କିଡନୀ ଷ୍ଟୋନ୍ ପେସେଣ୍ଟ ୟୁରୋଲୋଜି ଓପିଡିରେ ବହୁତ କମନଲି ଆସନ୍ତି। କିଛି ଲୋକଙ୍କର ଅପରେସନ୍ ଦରକାର ପଡ଼େ, ଆଉ କିଛି ଲୋକ ମେଡ଼ିସିନ ହିଁ ଠିକ୍ ହେଇଯାନ୍ତି। କିନ୍ତୁ ମ୍ୟାକ୍ସିମମ୍ ଲୋକଙ୍କର ଗୋଟେ କମନ୍ କ୍ୱେଶ୍ଚିନ୍ ଥାଏ, ସାର୍, ଆମେ ଖାଦ୍ୟ କ'ଣ ଖାଇବୁ? ନମସ୍କାର, ମୁଁ ଡକ୍ଟର ବିଶ୍ୱାନୁ ବିଶ୍ୱାଲ, professor in the department of urology, SUM Hospital। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସରଳ ଭାବରେ ବୁଝେଇବି ଷ୍ଟୋନ୍ କ'ଣ ପାଇଁ ହେଇଥାଏ, ସାତଟା ଟିପ୍ କହିବି କି କ'ଣ ଖାଇବା କଥା, କ'ଣ କମ୍ ଖାଇବା କଥା ଆଉ କିପରି ଭାବରେ ଆପଣ ଷ୍ଟୋନ୍ ହେବାର ସମ୍ଭାବନାକୁ କମେଇ ପାରିବେ। ପ୍ରଥମେ ଆସିବା, କିଡନୀ ଷ୍ଟୋନ୍ କ'ଣ ପାଇଁ ହେଇଥାଏ? ଆମ ପରିସ୍ରାରେ ବିଭିନ୍ନ ପ୍ରକାର ଲବଣ ପଦାର୍ଥ ଆଉ ଖଣିଜ ପଦାର୍ଥ ଥାଏ। ଯେତେବେଳେ ପରିସ୍ରାରେ ପାଣି କମିଯାଏ କି ଏହି ଖଣିଜ ପଦାର୍ଥର ପରିମାଣ ବଢ଼ିଯାଏ, ସେଇ ଖଣିଜ ପଦାର୍ଥ ଜମା ହେଇକି ଛୋଟ ଛୋଟ କଣିକା ତିଆରି କରନ୍ତି। ସେଇ କଣିକା ଗୁଡ଼ିକ ବଡ଼ ହୋଇ ଷ୍ଟୋନ୍ ସୃଷ୍ଟି କରେ। ମୋଷ୍ଟ କମନ୍ ଷ୍ଟୋନ୍ ହେଉଛି କ୍ୟାଲସିୟମ୍ ଅକ୍ଜାଲେଟ୍ ଷ୍ଟୋନ୍। ତେଣୁ ଆମେ ଯେତେବେଳେ ବି ଡାଏଟ୍ ବିଷୟରେ କହୁ, ଏଇ ଷ୍ଟୋନ୍ କଥା ହିଁ ଭାବିଥାଉ। ଫାର୍ଷ୍ଟ ଟିପ୍ ହେଉଛି ପାଣି କେତେ ପିଇବା କଥା। ଆପଣ ଯେଉଁ ବି ଡାଏଟ୍ ପ୍ଲାନ୍ ୟୁଜ୍ କରନ୍ତୁ, ଯଦି ପାଣି କମ୍ ପିଉଛନ୍ତି, ସବୁ ଡାଏଟ୍ ପ୍ଲାନ୍ ଫେଲ୍ ମାରିଯିବ। ତ ପର୍ଯ୍ୟାପ୍ତ ପାଣି ପିଇଲେ କ'ଣ ହୁଏ ନା, ପରିସ୍ରା ଆଉ କନସେନ୍ଟ୍ରେଟେଡ୍ ହୁଏନି ଆଉ ଏଇ ଖଣିଜ ପଦାର୍ଥ ଗୁଡ଼ା ଜମି ପାରେନି। ତ କେତେ ପାଣି ପିଇବା କଥା? ତେଣୁ ଯେତେ ବି ପାଣି ପିଅନ୍ତୁ, ପରିସ୍ରାଟା 2.5ରୁ 3 ଲିଟର ପାଖାପାଖି ହେବା କଥା। ସେଥିପାଇଁ ଆପଣଙ୍କୁ 3ରୁ 4 ଲିଟର ପାଖାପାଖି ପାଣି ପିଇବାକୁ ପଡ଼ିବ। ଯଦି ଖରା ଦିନ ଅଛି କି ଆପଣ ଝାଳବୁହା କାମ କରୁଛନ୍ତି କି ଏକ୍ସରସାଇଜ କରୁଛନ୍ତି, ଟିକେ ଅଧିକା ପାଣି ପିଇବେ। ଗୋଟେ ସରଳ ଉପାୟ ହେଉଛି କି ଆପଣଙ୍କର ପରିସ୍ରା କଲରଟା ସଫା ହେବା କଥା କି ହାଲକା ସା ହଳଦିଆ ହେବା କଥା। ତ ଆପଣ ଜାଣିଯିବେ କି ଆପଣ ଠିକ୍ ପରିମାଣରେ ପାଣି ପିଉଛନ୍ତି। ସେକେଣ୍ଡ ଟିପ୍ ହେଉଛି ଲେମ୍ବୁ ଆଉ ସାଇଟ୍ରସ୍ ଫଳ ସବୁ ଖାଇପାରିବେ। ଲେମ୍ବୁ, ମୌସମ୍ବି, କମଳା ରେ ୟୁଜୁଆଲି ସାଇଟ୍ରେଟ୍ ଥାଏ, ଯେଉଁଟାକି ଆପଣଙ୍କର ଷ୍ଟୋନ୍ ହେବାରେ ପ୍ରିଭେଣ୍ଟ କରେ। ତେଣୁ ଏଇସବୁ ନିୟମିତ ଭାବରେ ଖାଇପାରିବେ, କିନ୍ତୁ ଅଧିକା ପରିମାଣରେ ଚିନି ମିଶାଇ ଦେବେନି। ଥାର୍ଡ ଟିପ୍ ହେଉଛି କ୍ୟାଲସିୟମ୍ ଆଉ କ୍ଷୀର ଖାଇବା କଥା କି ନୁହେଁ। ବହୁତ ଲୋକମାନେ ପଚାରନ୍ତି କି ସାର୍, ଆମର ଷ୍ଟୋନ୍ ତ କ୍ୟାଲସିୟମ୍ ଯୋଗୁଁ ହେଇଛି, କ୍ଷୀରଟା ବନ୍ଦ କରିଦେବି, ଷ୍ଟୋନ୍ ଆଉ ତିଆରି ହେବନି। କିନ୍ତୁ ଏଇଟା ଗୋଟେ ଭୁଲ ଧାରଣା। ଆପଣ ମୋଡରେଟ୍ ଆମାଉଣ୍ଟ ଅଫ୍ କ୍ୟାଲସିୟମ୍ ଖାଇପାରିବେ। କ୍ୟାଲସିୟମ୍ ଖାଇବା ମାନେ ନୁହଁ କି ଆପଣ ସପ୍ଲିମେଣ୍ଟାଲ କ୍ୟାଲସିୟମ୍ ନେବେ। ଆପଣ ନିଜର ଡାଏଟେରୀ କ୍ୟାଲସିୟମ୍ ଉପରେ ବେଶୀ ଧ୍ୟାନ ଦେବେ। ୟୁଜୁଆଲି କ'ଣ କରେ ନା, କ୍ୟାଲସିୟମ୍ ଆପଣଙ୍କର ଅନ୍ତନଳୀରେ ଅକ୍ଜାଲେଟ୍ ଆବଜର୍ପସନକୁ ପ୍ରିଭେଣ୍ଟ କରେ। ତେଣୁ ଆପଣ ମୋଡରେଟ୍ ଆମାଉଣ୍ଟ ଅଫ୍ ଦହି, କ୍ଷୀର, ଛେନା ଏସବୁ ନେଇପାରିବେ। ଫୋର୍ଥ ଟିପ୍ ହେଉଛି ଲୁଣ ଖାଇବାଟା କମାନ୍ତୁ। ଲୁଣର ଆଉ କ୍ୟାଲସିୟମର ଡାଇରେକ୍ଟ ରିଲେସନ୍ ଅଛି। ଆପଣ ଯେତେ ପରିମାଣରେ ଲୁଣ ଖାଇବେ, ପରିସ୍ରାରେ ସେତେ ପରିମାଣର କ୍ୟାଲସିୟମ୍ ସିକ୍ରେସନ୍ ହେବ, ଯେଉଁଟାକି ଷ୍ଟୋନ୍ ତିଆରି ହେବାରେ ହେଲ୍ପ କରେ। ତେଣୁ ଆପଣ ନିଜର ଡାଏଟରେ ଲୁଣଟା 3ରୁ 5 ଗ୍ରାମ 24 ଘଣ୍ଟାରେ ରଖନ୍ତୁ। ମେନ୍ ପ୍ରୋବ୍ଲେମ୍ ହେଉଛି ଆମେ ଯେଉଁ ଜଙ୍କ ଫୁଡ଼, ଫାଷ୍ଟ ଫୁଡ଼, ନମକିନ୍, ଆଚାର ଏଗୁଡ଼ା ସବୁ ଖାଇ ଦେଉଛୁ, ତା ଦେହରେ ବହୁତ ପରିମାଣରେ ଲୁଣ ଥାଏ। ତେଣୁ ଯଥାସମ୍ଭବ ସେଇଟା କମାନ୍ତୁ ଆଉ ନିଜର ଡାଏଟ୍ରେ ବି ଆପଣ ଏକ୍ସେସ୍ ଲୁଣ ନିଅନ୍ତୁନି। ପଞ୍ଚମ ଟିପ୍ ହେଉଛି ଅକ୍ଜାଲେଟ୍ ଥିବା ଖାଦ୍ୟ ଖାଇବା କଥା କି ନୁହେଁ। ଯଦି ଆପଣଙ୍କର ବାରମ୍ବାର କ୍ୟାଲସିୟମ୍ ଅକ୍ଜାଲେଟ୍ ଷ୍ଟୋନ୍ ହେଉଛି, ତ କିଛି ଖାଦ୍ୟ କମ୍ ଖାଇବା କଥା, ଯେମିତିକି ପାଳଙ୍ଗ ଶାଗ, ବିଟରୁଟ୍, ଚା, କଫି, ଚକୋଲେଟ୍, କାଜୁ, ବାଦାମ। ଏହା ମାନେ ନୁହେଁ କି ପୁରା ଏସବୁ ଖାଦ୍ୟ ବନ୍ଦ କରିଦେବା। ଯଦି ବାରମ୍ବାର ଷ୍ଟୋନ୍ ହେଉଛି, ତ ସୀମିତ ପରିମାଣରେ ଏସବୁ ଖାଦ୍ୟ ଖାଇବା କଥା ଆଉ ଏଇସବୁ ଖାଦ୍ୟ ଖାଇଲା ବେଳେ ଟିକେ ଅଧିକା ପାଣି ପିଇବା। ସିକ୍ସଥ ଟିପ୍ ହେଉଛି ପ୍ରୋଟିନ୍ ଖାଇବା କଥା କି ନୁହେଁ। ଆପଣ ଜାଣିଥିବେ କି କମ୍ ପ୍ରୋଟିନ୍ ଖାଇଲେ ଆମର ମସଲ୍ ସବୁ ୱିକ୍ ହେଇଯିବ। ତେଣୁ ଆପଣ ପ୍ଲାଣ୍ଟ ବେସ୍ ପ୍ରୋଟିନ୍ଟାକୁ ବଢ଼େଇ ଦେଇକି ଆନିମଲ୍ ପ୍ରୋଟିନ୍ଟାକୁ କମେଇ ଦିଅନ୍ତୁ। ଆନିମଲ୍ ପ୍ରୋଟିନ୍ରେ ବି ଆପଣ ରେଡ୍ ମିଟ୍ ଯେତେ ପାରିବେ କମ୍ ଖାଆନ୍ତୁ। ନର୍ମାଲ ଆମାଉଣ୍ଟ ଅଫ୍ ମାଛ ଆଉ ଚିକେନ୍ ଖାଇପାରିବେ। ସପ୍ତମ ଟିପ୍ ହେଉଛି ଡ୍ରାଏ ଫ୍ରୁଟ୍ ଖାଇବା କଥା କି ନୁହେଁ। ଆମ ଦେଶରେ ଡ୍ରାଏ ଫ୍ରୁଟ୍ ଖାଇବାକୁ ସମସ୍ତେ ଭଲ ପାଆନ୍ତି। ଏମିତି କିଛି ନାହିଁ କି ଡ୍ରାଏ ଫ୍ରୁଟ୍ ଖାଇବା କଥା ନୁହେଁ। କାଜୁରେ ଟିକେ ଅଧିକା ଆମାଉଣ୍ଟ ଅଫ୍ ଫ୍ୟାଟ୍ ଥାଏ, ତେଣୁ କମ୍ ଖାଇବାଟା ବେଟର୍ ମୋ ହିସାବରେ। ଆଲମଣ୍ଡ ଆଉ ଅଖରୋଟ ମୋଡରେଟ୍ ଆମାଉଣ୍ଟ ଅଫ୍ ଖାଇପାରିବେ। ମୋଡରେଟ୍ ଆମାଉଣ୍ଟ ଖାଇଲେ ମଧ୍ୟ ଷ୍ଟୋନ୍ ରିକରେନ୍ସ ହେବାର ଚାନ୍ସ କମ୍ ଥାଏ। ତେଣୁ ସଂକ୍ଷେପରେ କହିବାକୁ ଗଲେ, ବେଶୀ ପାଣି ପିଅନ୍ତୁ, ଲୁଣ କମ୍ ଖାଆନ୍ତୁ, ସାଇଟ୍ରସ୍ ବା ଲେମ୍ବୁ ଜାତୀୟ ଖାଦ୍ୟ ଅଧିକା ଖାଆନ୍ତୁ, ଅକ୍ଜାଲେଟ୍ ଥିବା ଖାଦ୍ୟ କମ୍ ଖାଆନ୍ତୁ, ନର୍ମାଲ ଆମାଉଣ୍ଟ ଅଫ୍ କ୍ୟାଲସିୟମ୍ ଖାଇପାରିବେ, ସନ୍ତୁଳିତ ଖାଦ୍ୟ ଖାଆନ୍ତୁ। ମନେ ରଖନ୍ତୁ, ସବୁଯାକ ଷ୍ଟୋନ୍ ଗୋଟେ ପ୍ରକାର ନୁହେଁ। ତେଣୁ ଆପଣଙ୍କର ଷ୍ଟୋନ୍ ଅନୁସାରେ ଆପଣଙ୍କର ଡାଏଟ୍ ଚେଞ୍ଜ ହେଇପାରେ। ଯଦି ଆପଣଙ୍କର ବାରମ୍ବାର ଷ୍ଟୋନ୍ ହେଉଛି, ଜଣେ ୟୁରୋଲୋଜିଷ୍ଟକୁ ଦେଖେଇ ଦିଅନ୍ତୁ ଆଉ ଦରକାର ପଡ଼ିଲେ ମେଟାବୋଲିକ୍ ଇଭାଲୁଏସନ୍ କରେଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏପରିକା ସ୍ୱାସ୍ଥ୍ୟ ସୂଚନା ପାଇଁ ଫଲୋ କରନ୍ତୁ। ଧନ୍ୟବାଦ।